ଏମିତି ଏକ ପାହାଡ଼ ଅଛି, ଯିଏ କେବଳ ସମୟର ସ୍ରୋତରେ ଠିଆ ହୋଇନାହିଁ, ବରଂ ସମୟକୁ ନିଜର ଶାନ୍ତ ଆଲିଙ୍ଗନରେ ବାନ୍ଧି ରଖିଛି। ସେ ହେଉଛନ୍ତି ଦାକ୍ଷିଣାତ୍ୟର ପ୍ରସିଦ୍ଧ ଅରୁଣାଚଳ। ସାରା ଦୁନିଆ ପାଇଁ ସେ ହେଉଛନ୍ତି ପ୍ରାଚୀନ ମାଟି ଓ ପଥରର ଏକ ଶୈଳ। ହେଲେ ଜଣେ ସାଧକ ପାଇଁ ସେ ଏକ ଜୀବନ୍ତ ସ୍ପନ୍ଦିତ ସତ୍ତା, ସ୍ୱୟଂ ମହାଦେବ ଶିବଙ୍କର ଏକ ଅଚଳ ଅଟଳ ସ୍ୱରୂପ। ପ୍ରତିଦିନ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ଏହି ପବିତ୍ର ଶିଖରରେ ଏକ ନୂଆ ରଙ୍ଗ ବୋଳି ଦିଅନ୍ତି। ଆଉ ପ୍ରତିଦିନ ଏକ ସମର୍ପିତ ଆତ୍ମା ଓ କ୍ୟାମେରାର ଲେନ୍ସ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥାନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱାମୀଜୀ ଅବା ସ୍ୱାମୀ ଯୋଗ ବିଜୟାନନ୍ଦ ସରସ୍ୱତୀ। ସ୍ୱାମୀଜୀଙ୍କ ପାଇଁ ଅରୁଣାଚଳକୁ ନିଜ କ୍ୟାମେରାରେ କଏଦ କରିବା କେବଳ ଏକ ଅଭ୍ୟାସ ନୁହେଁ, ଏହା ଏକ ସାଧନା, ଦୃଷ୍ଟି ଏବଂ ଆତ୍ମାର ଏକ ଦୈନିକ ଅନନ୍ୟ ରୀତି। ଶୀତର କୁହୁଡ଼ି ହେଉ, ଗ୍ରୀଷ୍ମର ପ୍ରଖର ଉତ୍ତାପ ହେଉ କିମ୍ବା ବର୍ଷାର ଘନ ଅନ୍ଧକାର, ତାଙ୍କ କ୍ୟାମେରା ସଦାସର୍ବଦା ଅବିଚଳିତ। ତାଙ୍କର ଏହି ଦୈନିକ ସମର୍ପଣ ଭିତରେ ଆମକୁ ସେହି ସତ୍ତାକୁ ଦେଖିବାର ସୁଯୋଗ ମିଳେ, ଯାହା ଚିରନ୍ତନ, ଯାହା ଅପରିବର୍ତ୍ତନୀୟ, ଯାହା ଅବିନାଶୀ। ମେଘମାଳାର କ୍ଷଣସ୍ଥାୟୀ ଜାଲ, ଆଲୋକର ଲୁଚକାଳି ଏବଂ ସୁନେଲି ଆଭାରୁ ଧ୍ୟାନମଗ୍ନ ନୀଳ ରଙ୍ଗକୁ ବଦଳୁଥିବା ଏହି ଦୈନିକ ଫ୍ରେମ୍ ଗୁଡ଼ିକ ପ୍ରକୃତରେ ସମୟର ସ୍ରୋତରେ ସ୍ଥିର ହୋଇଯାଇଥିବା ଏକ ପ୍ରାର୍ଥନା। ଏହା ଜଣେ ଶିଳ୍ପୀ ଓ ଈଶ୍ୱରଙ୍କ ମଧ୍ୟରେ ଚାଲିଥିବା ଏକ ନୀରବ ସଂଳାପ। ଏହି ପାହାଡ଼ ସବୁ କିଛି ଅନୁଭବ କରେ, ତଥାପି ନିଜ ଭିତରେ କିଛି ଲିପ୍ତ କରେ ନାହିଁ। ସେ ଆମକୁ ଜୀବନର ସର୍ବୋଚ୍ଚ ସତ୍ୟ ଶିଖାଏ, ଏହା ସଂସାରର ସମସ୍ତ ଝଡ଼ କେବଳ କ୍ଷଣସ୍ଥାୟୀ ପ୍ରତିବିମ୍ବ ଯେ, କିନ୍ତୁ ଆମର ପ୍ରକୃତ ସ୍ୱରୂପ ଏହି ଶୈଳ ଭଳି ଅଦୋଳା, ଅବିଚଳିତ। ସ୍ୱାମୀଜୀ କେବଳ ଏକ ପାହାଡ଼ର ଫଟୋ ଉଠାଉନାହାନ୍ତି, ସେ ପରମ ନିସ୍ତବ୍ଧତାର ଅନେକ ରୂପକୁ ସାଉଁଟି ରଖୁଛନ୍ତି। ଭଗବାନ ରମଣ ମହର୍ଷି କହିଥିଲେ, ଅରୁଣାଚଳ ହେଉଛି ଆମ ନିଜ ଭିତରେ ପ୍ରକାଶିତ ହେଉଥିବା ଦୀପ୍ତମାନ ଆତ୍ମା। ସ୍ୱାମୀଜୀଙ୍କ ଆଖି ଦେଇ ଆମକୁ ପୁଣି ଥରେ ମନେ ପଡ଼ିଯାଏ, ଟିକେ ଅଟକିବାକୁ ହେବ, ନିଶ୍ୱାସ ନେବାକୁ ହେବ ଏବଂ ସେଇ ଭିତରର ସ୍ଥିରତାକୁ ଫେରିଯିବାକୁ ହେବ। ଦିନ ପରେ ଦିନ ଏହି ପାହାଡ଼ ଏମିତି ଠିଆ ହୋଇ ରହିବ ଏବଂ ଏହି ଭକ୍ତି ନିରନ୍ତର ଚାଲିଥିବ। ଏହି ପବିତ୍ର ଦର୍ଶନ ଆପଣଙ୍କ ଜୀବନରେ ଶାନ୍ତି ଆଣିଦେଉ, ଆପଣଙ୍କ ଭିତରେ ଥିବା ଚିରନ୍ତନ ଆଲୋକ ସ୍ମରଣ କରାଇ ଦେଉ ଯେ ଆପଣ ସେହି ଦୀପ୍ତମାନ ଆତ୍ମାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆପଣଙ୍କ ଜୀବନ ସଫଳ ହେଉ, ଏଭଳି ଆଶା ନେଇ ଏହି ସାମାଜିକ ଫର୍ଦ୍ଦର ଉପସ୍ଥାପନା। ଆପଣଙ୍କୁ ସ୍ୱାଗତ, ସୁସ୍ୱାଗତ। ଓମ୍ ନମଃ ଶିବାୟ।